ସର୍ବଂ ମଙ୍ଗଳଂ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ରୟକେ ଗୌରୀ ନାରାୟଣୀଂ ନମସ୍ତୁତେ। ଜୟ ମା, ଜୟ ମା ଦୁର୍ଗା। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଜିତେନ୍ଦ୍ର ଆଷ୍ଟ୍ରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବାସ୍ତୁଶାସ୍ତ୍ର ବିଷୟରେ କିଛି ଜାଣିବା। ଆସନ୍ତୁ ପ୍ରଥମେ ଦିଗ ବିଷୟରେ ଜାଣିବା, ତାପରେ କେଉଁ ଦିଗରେ କେଉଁ କୋଣ ସ୍ଥାପନ ହେବ ମୁଁ ଏକ ଚିତ୍ର ମାଧ୍ୟମରେ ଆପଣଙ୍କୁ ପ୍ରକାଶ କରୁଛି। ଏ ଯେକୌଣସି ଏକ ଭୂମିଟେ ଆମେ ଭୂମି କିଣୁଛନ୍ତି ନୂତନ ଘର ସ୍ଥାପନ କରିବା ପାଇଁ, ସେ ଭୂମିରେ ଆମେ ଦିଗ ବିଷୟରେ ଜାଣିବା ଏବଂ କେଉଁ ଦିଗରେ କେଉଁ କୋଣ ସ୍ଥାପନ ହେବ। ପ୍ରଥମେ ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖନ୍ତୁ, ପୂର୍ବ ଏବଂ ଦକ୍ଷିଣ କୋଣ ମଧ୍ୟରେ କେଉଁ କୋଣ? ପୂର୍ବ ଆଉ ଦକ୍ଷିଣ କୋଣ ମଧ୍ୟରେ ଆମେ ଆଗ୍ନେୟ କୋଣ, ଆଗ୍ନେୟ ବା ଅଗ୍ନିକୋଣ। ପୂର୍ବ ଦକ୍ଷିଣ ମଧ୍ୟରେ ଅଗ୍ନିକୋଣ। ତାପରେ ଉତ୍ତର ପୂର୍ବ ମଧ୍ୟରେ କେଉଁ କୋଣ, ବା ପୂର୍ବ ଉତ୍ତର ମଧ୍ୟରେ କେଉଁ କୋଣ, ଉତ୍ତର ପୂର୍ବ ମଧ୍ୟରେ କେଉଁ କୋଣ ହେଉଛି ଐଶାନ୍ୟ କୋଣ। ଉତ୍ତର ପୂର୍ବ ମଧ୍ୟରେ ହେଲା ଐଶାନ୍ୟ କୋଣ। ଉତ୍ତର ଏବଂ ପଶ୍ଚିମ ମଧ୍ୟରେ ବା ପଶ୍ଚିମ ଉତ୍ତର ମଧ୍ୟରେ କେଉଁ କୋଣ? ବାୟବ୍ୟ, ବାୟୁ ବା ବାୟୁ କୋଣ। ଉତ୍ତର ପଶ୍ଚିମ ମଧ୍ୟରେ ବାୟୁ କୋଣ। ତାପରେ ଦକ୍ଷିଣ ଆଉ ପଶ୍ଚିମ ମଧ୍ୟରେ, ଦକ୍ଷିଣ ପଶ୍ଚିମ ମଧ୍ୟରେ ଆମର କ'ଣ? ନୈଋତ, ନୈଋତ ବା ଦକ୍ଷିଣ ପଶ୍ଚିମ ମଧ୍ୟରେ ନୈଋତ କୋଣ। ଆମେ ଜାଣିଲେ ଦିଗ ବିଷୟ ଜାଣିଲେ ଏବଂ କେଉଁ କେଉଁ ଦିଗରେ କେଉଁ କୋଣ ଅବସ୍ଥିତ। ଏ ଯେଉଁ ମଝିଟା, ଏଇଟା କ'ଣ? ମଝିଟା ହେଉଛି ଏକ ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନ। ଆମେ ଏବେ କେଉଁ କୋଣରେ କ'ଣ ସ୍ଥାପନ କରିବା, ଯେପରିକି ଆମର ଅଗ୍ନେୟ କୋଣରେ ପ୍ରଥମେ ଜାଣିବା। ଅଗ୍ନେୟ କୋଣ ହେଉଛି କ'ଣ? ଅଗ୍ନିକୋଣ। ଏଠି ରୋଷେଇ ଗୃହ ସ୍ଥାପନ କରିବା। ରୋଷେଇ ଗୃହ ଏଠାରେ ବି ସ୍ଥାପନ କରାଯାଇପାରିବ। ଏଇ ଅଗ୍ନେୟ କୋଣରେ ଆମେ ରୋଷେଇ ଗୃହ ନିର୍ମାଣ କଲେ ଅତି ଅତ୍ୟଧିକ ଫଳ ପ୍ରଦାନ ବା ଶୁଭ ହୋଇଥିବ। କିନ୍ତୁ ଅନେକ କେତେକାଂଶରେ ମୁଁ ବି ନିଜେ ଦେଖିଛି, ତାଙ୍କର ବି ଅନ୍ୟ କୌଣସି କୋଣରେ ରୋଷେଇ ଘର କରିଥାନ୍ତି, ଯାହାଫଳରେ କି ଘରର କର୍ତ୍ତା ଉପରେ ବିପଦ ପଡ଼ିଥାଏ ଏବଂ ଅକାଳରେ ବାରମ୍ବାର କୌଣସି ଗ୍ୟାସ୍ ସିଲିଣ୍ଡର ଫାଟିବା ଏବଂ ବାଧା ବିଘ୍ନ ଅଗ୍ନି ଦ୍ୱାରା ସୃଷ୍ଟି ହୋଇଥାଏ। କିନ୍ତୁ ନିୟମ ଅନୁସାରେ କଲେ କୌଣସି ତ୍ରୁଟି ହେବ ନାହିଁ। ତେଣୁ ଅଗ୍ନେୟ କୋଣରେ ଆମ ରୋଷେଇ ଗୃହ ନିର୍ମାଣ କରାଯାଇପାରିବ ଏବଂ ଅଗ୍ନେୟ କୋଣରେ ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ଏବଂ ମଟର, ଯେଉଁ ପାଣି ଉଠାଯାଏ ମଟର, ସେଟାରେ ବି ରଖିଲେ ଶୁଭ ଫଳ ଦେଇଥାଏ ଏବଂ ଇଲେକ୍ଟ୍ରିକ୍ ସୁଇଚ୍ ରଖିଲେ ବି ଅଗ୍ନେୟ କୋଣରେ ଅଧିକାଂଶ ଶୁଭ ଫଳ ଦେଇଥାଏ। ଏବେ ଜାଣିବା ଐଶାନ୍ୟ କୋଣ। ଐଶାନ୍ୟ କୋଣ ପୂର୍ବ ଉତ୍ତର ମଧ୍ୟ ଯେଉଁ କୋଣକୁ ତାକୁ ଆମେ ଐଶାନ୍ୟ କୋଣ କୁହାଯାଏ। ଏହି କୋଣରେ ଠାକୁର ଘର, ଠାକୁର ଘର ଏଇ ଘରେ ଏଇ କୋଣରେ କରାଯାଇଥାଏ। ଜଳସ୍ରୋତ କୁଣ୍ଡ, ଏଠାରେ ଜଳ ରଖିବା ପାଇଁ ଏକ କୁଣ୍ଡ ବି କରାଯାଏ। ବର୍ଷା ଦ୍ୱାରା ଯେଉଁ ପାଣି ଯେଉଁ ଯାଉଥାଏ ସେ ବାଟେ କୌଣସି ନାଳ କଲେ ବି ଏଇ କୋଣରେ ବି କରି ହେବ। ଏଇପଟ ଭୂମିଟା ଟିକେ ନିଚ ବା ନିମ୍ନ ହେବା ଆବଶ୍ୟକ। ତାପରେ ଆମେ ଜାଣିବା ବାୟବ। ବାୟବ କୋଣରେ କ'ଣ ହୋଇଥାଏ? ବାୟବ କୋଣରେ ଅନାଦି ଖାଦ୍ୟ ସାମଗ୍ରୀ ରଖିବା ଶୁଭବ୍ରତ। ବାୟବ କୋଣରେ ଆମେ ଯେଉଁ ବଜାରରୁ ଜିନିଷପତ୍ର ସଉଦାପତ୍ର କିଣୁଛନ୍ତି ତାକୁ ଆଣିକି କ'ଣ ବାୟବ କୋଣରେ ରଖିପାରିବା। ଏଇଟା ଖାଦ୍ୟ ସାମଗ୍ରୀ ଗୃହ, ଖାଦ୍ୟ ସାମଗ୍ରୀ ଗୃହ ବି ଏଠାରେ କଲେ ହେବ। ଏବଂ ବାୟବ କୋଣ ଶୌଚାଳୟ, ଶୌଚାଳୟ ଗାଧୁଆ ଘର ନିର୍ମାଣ କଲେ ବି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଗୃହପାଳିତ, ଯେଉଁ ଗୃହପାଳିତ ପଶୁଙ୍କ ଘର ଯେଉଁଟା ଗୁହାଳ କୁହାଯାଏ, ବାୟବ କୋଣରେ କଲେ ବି ଶୁଭ ପ୍ରଦାନ ହୋଇଥାଏ। ବାୟବ କୋଣର ଭୂମି ଉଚ୍ଚ ମାନେ ହାଇଟ୍ ହେବା ଆବଶ୍ୟକ। ତାପରେ ଆମେ ଜାଣିବା କ'ଣ ପଶ୍ଚିମ ଦକ୍ଷିଣ ମଧ୍ୟରେ କ'ଣ ନୈଋତ କୋଣ। ନୈଋତ କୋଣ ଏଟା ଏକ ଶୌଚାଳୟ ବି ନିର୍ମାଣ। ନୈଋତ କୋଣରେ ବି ଆମେ ଶୌଚାଳୟ ତିଆରି କରିପାରିବା। ନୈଋତ କୋଣରେ ବି ଶୌଚାଳୟ ତିଆରି କଲେ ବି ଶୁଭଫଳ ହେବ। ନୈଋତ କୋଣ ଅଦରକାରୀ ବସ୍ତୁ, ଓଜନଦାର ବସ୍ତୁକୁ ସାଇଜ୍ କରିବା, ଷ୍ଟୋର ରୁମ୍ ଏଇଟା ଓଜନଦାର ବସ୍ତୁ ବି ଆମେ ନୈଋତ କୋଣରେ ରଖିପାରିବା। ଦର୍ଶକ ବନ୍ଧୁମାନେ, ଆଜି ଆମେ ଚାରିଟା କୋଣ ବିଷୟରେ ଜାଣିଲେ ପ୍ରଥମ ଏପିସୋଡ଼ରେ। ଦ୍ୱିତୀୟ ଏପିସୋଡ଼ରେ ଆମେ ନୂଆ କଥା, ଆଉ କିଛି ନୂଆ କଥା ଆଲୋଚନା କରିବା। ଜୟ ମା ଦୁର୍ଗା।